ଓଡ଼ିଶାର ଗୌରବ ପିପିଲିର ବିଶ୍ୱପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅତି ପ୍ରିୟ ଆମର ଏହି ପିପିଲି ଚାନ୍ଦୁଆ। ଏହି ପାରମ୍ପରିକ କଳାର ସଂରକ୍ଷଣ ଏବଂ କାରିଗରମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପିପିଲିରେ ପ୍ରତିଷ୍ଠା ହେଉଛି ଏକ ସମର୍ପିତ ଚାନ୍ଦୁଆ ହବ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ପ୍ରାୟ 80 କୋଟି ଟଙ୍କାର ଏହି ଭବ୍ୟ ପ୍ରକଳ୍ପର ଶିଳାନ୍ୟାସ ହେଉଛି। ଏହା କେବଳ ଏକ ପ୍ରକଳ୍ପ ନୁହେଁ, ଏହା ହେଉଛି ପିପିଲିର ମହାନ ଐତିହ୍ୟର ପ୍ରସାର ପାଇଁ ଏକ ସୁଦୃଢ଼ ଭିତ୍ତିପ୍ରସ୍ତର। ଏହା ସହିତ ଆରମ୍ଭ ହେଉଛି ପିପିଲି ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଅତ୍ୟାଧୁନିକ ହବ୍ରେ ରହିବ ର ମ୍ୟାଟେରିଆଲ ବ୍ୟାଙ୍କ, ଡିଜାଇନ ବିକାଶ, ଟ୍ରେନିଂ ଏବଂ ମାର୍କେଟିଂ ପ୍ଲାଟଫର୍ମର ସୁବିଧା। ଭୁବନେଶ୍ୱର ପୁରୀ କୋଣାର୍କ ପର୍ଯ୍ୟଟନ କରିଡର ମାଧ୍ୟମରେ ଏହା ଓଡ଼ିଶାର ସାଂସ୍କୃତିକ ପର୍ଯ୍ୟଟନ ଓ ସୃଜନଶୀଳ ଅର୍ଥନୀତିକୁ ଶକ୍ତି ପ୍ରଦାନ କରିବ। ବିଶେଷ କରି ମହିଳା କାରିଗରମାନଙ୍କ ପାଇଁ ଏହା ଏକ ସଶକ୍ତ ମଞ୍ଚ ଭାବେ କାର୍ଯ୍ୟ କରିବ। ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇବ ଆମର ଏହି ପିପିଲି ଚାନ୍ଦୁଆ ହବ୍। ଏକ ସମୃଦ୍ଧ, ସଶକ୍ତ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ଯୋଡ଼ିବ ଆଉ ଏକ ନୂଆ ଅଧ୍ୟାୟ।